ଭୁଷୁଡ଼ି ଗଲା ଖପର ଘର ଅନାଥ ଦେବନ୍ତୀ ବେସାହାର। ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ କଲ୍ଲାକୋଟ ପଞ୍ଚାୟତ ସ୍ୱର୍ଗୀମୁଣ୍ଡା ଗ୍ରାମର ଭିନ୍ନକ୍ଷମ ଦେବନ୍ତୀ ବେହେରା ମା ଦଶ ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେ। ବାପା ଦ୍ୱିତୀୟ ବିବାହ କଲାପରେ ଆଉ ତାର ଦ୍ୱିତୀୟ ସ୍ତ୍ରୀର କଥା ମାନି ଏଇ ମା ଛୁଣ୍ଡ ଦେବନ୍ତୀକୁ ଛାଡ଼ି ଅନ୍ୟତ୍ର ଜାଗାରେ ଗୃହ ନିର୍ମାଣ କରି ବସବାସ କରୁଛନ୍ତି। ଦୁଃଖର କଥା, ତାକୁ କାହା କହିବାକୁ ମଧ୍ୟ କେହି ନାହିଁ। ଦେବନ୍ତୀର ଭାଇ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଥିଲେ ଗୌତମ ବେହେରା। ତିନି ଚକିଆ ସାଇକେଲରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ଯାହା ଆଣିଲେ ଦୁଇ ଭାଇ ଭଉଣୀ ଖାଇକି ବଞ୍ଚିଯାଉଥିଲେ। ସେ ମଧ୍ୟ 2019 ଆରପାରିକୁ ଚାଲିଗଲା। ଏବେ ଭଉଣୀ ଏକା ରହୁଛନ୍ତି। ଚାଳ ଛପର ଖଣ୍ଡିଏ ଘର ଥିଲା, ତାହା ଏହି ବର୍ଷରେ ରାତି ପ୍ରାୟ 8 ସମୟରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଦେବନ୍ତୀ ବେହେରା ମୋତେ ପହିଲା ତ ଆଶ୍ରମରେ ରଖିଦେଲେ, ଏନ ରହୁଥିଲି, ତାର ଘର ବନବା ତ କେନ ର କହିଲେ, ମୁଁ ଏନ ରହୁଥିଲି। ଫିର୍ କହିଲି ବହୁତ ଥର କୁହାହେଇଛି ଘର କାଜେ, ଲେକିନ୍ କେବେ ବି ନି କଥା, ବିଡ଼ିଓକେ ବି କୁହାହେଇଥିଲା, ସରପଞ୍ଚକେ ବି କହିଥିଲା ଘର ମିଲ୍ବା ତତେ କହି କହିଲେ। ଫିର୍ ଏତ୍କି ଦିନ ହେଲା ଘର ନିମିଲ, ମୁଇଁ କେତେ ଦିନ ବାହାରେ ରହ, 2-3 ହେଇଗଲା ନା ଘର କାଜେ କୁହାହେଇଛି, କେହି ନିନ, ମୁଇଁ ଏକଲା, ମୋର ଭାଇ ଥିଲା ସେ ତ ଖରାପ ହେଇଗଲା, ମୁଇଁ ଏବେ ଏକଲା ରହିଛି, ମା ବାପା ବି ନାଇଁ। ହଁ ମୁଇଁ ଏବେ ନୂଆପଡ଼ାରେ ରହିଛି, ଏନ୍ତା ରହିଛି ଘର ଗୋଟେରେ। ଘର କେବେ କାଲି ଭାଙ୍ଗଲା ବୋଲୁଛନ୍, ମୋତେ ଫୋନ୍ କଲାକେ ଜାଣିଲି, ମୁଁ ବି ତ ନିଜା ନାଇଁ। ଘର ହେଲେ କେତେ ଦିନ ହେବା, ମାଟି ଘର କେତେ ଦିନ ଘର କାଜେ କୁହାହେଇଥିଲା, ଫିର୍ ମାଟି ଘର ବି ନାଇଁ, ସେ ଚାଲ ଘରେ ମୁଇଁ 3 କହିଲି। ଫିର୍ ଲାଷ୍ଟ ବୁଡ଼େନ୍ ବି ଯାଇଥିଲୁ, ସେନ କହିଲା ବି ହଁ ଘର ବନବା, ଘର ବି ତ ନାରି କର୍ମୁ କହିଲେ, ଫିର୍ ହେଟା ବି ନାଇଁ କର୍ବା। ଫିର୍ ଇଟା ବି କହିଲା ଗୋଟେ କଥା ବି, ଆଉ ମୋର ଟ୍ରିଟମେଣ୍ଟ ବି ନେଇ ହେ, ମୋତେ କହିଲେ ତୁ ଯାହା ନ ରହିବୁ ତ ଟ୍ରିଟମେଣ୍ଟ କର୍ମୁ, ଟ୍ରିଟମେଣ୍ଟ ବି ନାଇଁ କରା, ପୁରା ବଡ଼ି ସାରା ହେଟା ହେଇଛି ନା, ଇନ ଟ୍ରିଟମେଣ୍ଟ ବି ନାଇଁ କରା, ସବୁ କହିଥିଲେ, କଲେକ୍ଟରକେ ବି କୁହାହେଇଥିଲା। ଫିର୍ ସିଡିଓମୋ କହିଲେ ଏଇଟା ତ କାମ ନେଇ ଦେଇ। ଫିର୍ ମୁଇଁ କୁମନାରେ ରହୁଥିଲି, ସେ କୁମନାର ମ୍ୟାଡ଼ାମ ନି କରି ହସ୍ପିଟାଲରେ ଆଡ଼ମିଟ୍ କଲାରୁ ସେଆଡ଼ୁ ପଠାବାର ଥିଲା ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି ଥିଲି, 4-5 ନ ରଖିଲେ। ଫିର୍ ସିଡିଓମୋ ମ୍ୟାଡ଼ାମ କହିଲେ କି ନାଇଁ ଏଇଟା ତ କାମ ନେଇ ଦେ, ନେଇ ପଠା କହିଲେ ବାହାରକେ, ସବୁ ହେଟା ହେଇଥିଲା ନା, ସିଡିଓ ମ୍ୟାଡ଼ାମ ମନା କଲେ। ଖଣ୍ଡିଏ ଘର ପାଇଁ ଦେବନ୍ତୀ ଜିଲ୍ଲାପାଳଠୁ ଆରମ୍ଭ କରି ୱାର୍ଡେନ୍, ବିଡ଼ିଓ ଏବଂ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି। ଏଥିରେ ପ୍ରଶ୍ନ ଉଠୁଛି ଯେ ଲୋକମାନଙ୍କ ଘର ଥାଇ ମଧ୍ୟ ଘର ମିଳୁଛି, କିନ୍ତୁ ଏଭଳି ଅନାଥ ବା ନିରୀହ ଲୋକମାନଙ୍କୁ ଏସ୍ସିସି ଲିଷ୍ଟରେ ନାଁ ମଧ୍ୟ ନାହିଁ। ଦେବତୀର ଚାଳ ଛପର ଘର ଗତ ରାତିରେ ବର୍ଷା ଯୋଗୁଁ ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ବୋଡ଼େନ୍ ବିଡ଼ିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ସରପଞ୍ଚକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଦେଖିବା ପାଇଁ କେହି ଆସିଲେ ନାହିଁ। ଗଣମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରି ଯଥାଶୀଘ୍ର ଦେବନ୍ତୀ ବେହେରାଙ୍କୁ ଖଣ୍ଡିଏ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଖଣ୍ଡିଏ ଘର ଦେବେ ବୋଲି ସର୍ବସାଧାରଣ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।